କାହିଁକି ତୋ କିଣିଲୁ ତୋ ମତେ ଜାଣିଲୁ? କାହିଁକି ତୁ ମତେ ବଞ୍ଚେଇକି ରଖିଲୁ? ମୁଁ ମରି ଯାଇଥିଲେ ତୋର କଣ ଦାମ ଆସିଛ? କାହିଁକି ପ୍ରତି ମୁହୂର୍ତ୍ତରେ ତୁ ତ ନିଜକୁ ମୋ ପାଇଁ ଏମିତି ଜାଣୁଛୁ? ସ୍ୱାମୀ ହିସାବରେ ମୁଁ ତତେ ଦେଇଛି କଣ, ଗୋଟେ ସ୍ତ୍ରୀ ହିସାବରେ ତୁ ପାଇଛୁ ଟୋପାଇ ସିନ୍ଦୁର, ସେଇ ଟୋପାଇ ସିନ୍ଦୁର ଏ ଗରିବ ଝିଅ ଚାଷୀକୁ ଆଜି ଭୁବନେଶ୍ୱରର ବୋହୂ କରିଦେଲା। କାହିଁ ତୋର ସେ ନାଲି ଟୁକୁଟୁକୁ ସାଦ ମୋ ଭୁବନେଶ୍ୱର, କାହିଁ ତୋ ହାତରେ ଶଙ୍ଖା, କାହିଁ ତୋ ମଥାରେ ଜାଣିଛି ଆମେ ମା ପୁଅ ଦିଟା ମିଶି ତୋ ଜୀବନଟା ପୁରା ନଷ୍ଟ ସେମିତି କୁହନ୍ତୁ ତମେ, ସେ ପଛରେ ଭାବିର କିଛି ବି ଲାଭ ନାହିଁ। ନାଇଁ, ଆଜିଠୁ କିନ୍ତୁ ତୁ ତ ଅଧିକାର ତୁ ତ ହାତରେ ଶଙ୍ଖା ପିନ୍ଧିବୁ, ତୁ ତ ମଥାରେ ସିନ୍ଦୁର ପିନ୍ଧି ମୋ ସାଙ୍ଗରେ ଏଇ ଘରେ ତୁ ପ୍ରିନ୍ସ, ତୁ ତାକୁ ଘର ଭିତରକୁ ଯିବାକୁ କହୁଛୁ, ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଆଡଭାଇସ୍ ଦଉଛୁ। ତୁ ଭୁଲିଗଲୁ କେମିତି ତୋ ମାମାର ନାଁଟା ମେଘମାଳିନୀ। ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ଜାଣିନ? ଖାଲି ଘଡଘଡି ଆଉ ବଜ୍ରପାତ। ତମେ ଭୁଲି ଯାଉଛ ମୋ ନାଁ ଆଉ କେହି ନୁହଁ, ତମେ ଦେଇଛ ପ୍ରିନ୍ସ, ଆଇ ମିନ୍ ରାଜକୁମାର। ଆଉ ମୁଁ ଚାହିଁଲେ 2 ମିନିଟରେ ଦୁନିଆକୁ କରିପାରେ ଛାର ଖା। ପ୍ରିନ୍ସ, କଣ ବି କହିଦଉଛ? ସେ ପରା ତମ ମାମା। ସେ ମୋ ମା ନୁହଁ। ଆରେ ସେ ଯଦି ମୋ ମା ହେଇଥାନ୍ତା ତାହେଲେ ଆଜି ଯାଏ ମତେ କଣ ଏମିତି ଅପଟରେ କାଢି ନେଇଥାନ୍ତା? ସେ ମୋ ମା ନୁହଁ, ଇଏ ହଉଛି ଗୋଟେ ଡାହାଣୀ। କଥା କହିବାର ସୀମା ଟପି ଯାଉଛୁ। ଆଉ ଇଏ ତତେ କିଡନୀ ଦେଇଛି ବୋଲି ତୁ ବୋଧେ ଶୁଣି ସାରିଛୁ। ହଁ, ମୁଁ ଶୁଣି ସାରିଛି। ଆଉ ସେଇ କଥା ଶୁଣି ସାରିବା ପରେ ମୁଁ ପୁରା ପାଗଳ ହୋଇଯାଇଛି, ପାଗଳ। ଥରେ ଚିନ୍ତା କର ବାବା, ଏତେ ଦୟା ଏତେ ଦାନ କୋଉ ସ୍ତ୍ରୀ କଣ କାହା ପାଇଁ କରିପାରେ? ଦୟା ଆଉ ଦାନ ବୋଲି କାହିଁକି ଭାବୁଛୁ? ତା କିଡନୀର ଦାମ କେତେ ସେ କହୁ, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେବି। କିନ୍ତୁ ଟଙ୍କା ପାଇଁ କିଡନୀ ଦେଇନଥିଲା। ଆଉ କଣ ପାଇଁ? ସେ କଣ ଦେଇଥିଲା ତା ସ୍ୱାମୀର ଲମ୍ବା ଆୟୁଷ। ଓ ସିନା ତାକୁ ଚିହ୍ନି ପାରିଲେନି, ହେଲେ ଗୋଟେ ମାର ହୃଦୟ ନେଇ ତମେ ତାକୁ ଚିହ୍ନି ପାରିଲନି କେମିତି? ଆଜିଠୁ ମୁଁ ତମର କିଛି ବି କଥା ଶୁଣିବି। ଯାଉଛି ଏଇ ଘରେ ମୋ ସହିତ ଗୋଟିଏ ଘରେ